ଫୁଲରେ ଭାଗ ଦୁଇ। ପୂର୍ବ ଭିଡିଓରେ ଆମେ ଫୁଲର ବିଭିନ୍ନ ବ୍ୟବହାର ବିଷୟରେ ଜାଣିଲେ। ପ୍ରସ୍ତାବନା, ଏହି ଭିଡିଓରେ ଆମେ ମଧୁବନୀ ଚିତ୍ରକଳା ଏବଂ ଫୁଲର ଉପତ୍ୟକା ଅର୍ଥାତ୍ ଭ୍ୟାଲି ଅଫ୍ ଫ୍ଲାୱାର୍ସ ବିଷୟରେ ଜାଣିବା। ବିଟୁ ଏବଂ ଜେଜେବାପା ମା ଦେଇଥିବା ଫୁଲକୋବିର ପକୁଡ଼ି ଖାଇ ଶେଷ କରିଦେଲେ। ଆଚ୍ଛା ବିଟୁ, ଚାଲ ଏବେ ବଜାର ଯାଇ ଫୁଲ ନେଇ ଆସିବା। ଆରେ ହଁ ଜେଜେ, ଚାଲ। ଆରେ ବିଟୁ, ବ୍ୟାଗ୍ ନେଇଯାଅ, ନହେଲେ ଫୁଲମାଳ ପିନ୍ଧି ଆସିବାକୁ ପଡ଼ିବ। କ'ଣ ତୁମେ କେବେ କାହାକୁ ଫୁଲମାଳ ପିନ୍ଧିଥିବାର ଦେଖିଛ କି? ତୁମେ କେବେ ଚିନ୍ତା କରିଛ ଫୁଲମାଳ କିଏ ପିନ୍ଧନ୍ତି ଆଉ କାହିଁକି? ବିଟୁ ଏବଂ ଜେଜେବାପା ବଜାରରେ ଫୁଲ ଦୋକାନ ଖୋଜୁଛନ୍ତି। ତୁମେ କେବେ ଫୁଲ ବିକାଳୀଙ୍କୁ ଦେଖିଛ କି? ଜେଜେବାପା ଦେଖ, ସେଇଠି ହଳଦିଆ ଗୋଲାପ ଫୁଲ, ହଁ ନା ଜେଜେ? ଆରେ ବିଟୁ, ସେଇଟା ଗୋଲାପ ଫୁଲ ନୁହେଁ, ସେସବୁ ଗେଣ୍ଡୁ ଫୁଲ। ତମେ ପୂର୍ବରୁ କେବେ ଏହା ଦେଖିନାହଁ କି? ବିଟୁ ସେ ବିଷୟରେ ଚିନ୍ତା କରିବାକୁ ଲାଗିଲା। ତୁମେ କେତୋଟି ଫୁଲ ଚିହ୍ନି ପାରିବ ଏବଂ ସେଗୁଡ଼ିକର ନାମ କହିପାରିବ? ହଁ ଜେଜେ, ଏବେ ମୋର ମନେ ପଡ଼ିଲା, ଠିକ ଏମିତି ଫୁଲ ମୁଁ ମାମୁ ଘର କାନ୍ଥରେ ଅଙ୍କା ଯାଇଥିବାର ଦେଖିଛି। କିନ୍ତୁ ଜେଜେବାପା, ମିନୁର ବାପା କାନ୍ଥରେ ଏମିତି ଫୁଲ କାହିଁକି ଆଙ୍କିଛନ୍ତି? ବିଟୁ, ଏପରି ଚିତ୍ର ଯୋଗୁଁ କାନ୍ଥ ସୁନ୍ଦର ଦିଶେ। ଆଉ କିଛି ସ୍ଥାନରେ ଲୋକେ ଉତ୍ସବ ସମୟରେ କାନ୍ଥରେ ଫୁଲର ଚିତ୍ର ମଧ୍ୟ ଆଙ୍କିଥାନ୍ତି। ଯେପରିକି ବିହାରରେ ମଧୁବନୀ ନାମକ ଏକ ଜିଲ୍ଲା ଅଛି, ଏଠାରେ ଲୋକେ ଉତ୍ସବ ସମୟରେ କାନ୍ଥରେ ଏବଂ ଅଗଣାରେ ଏକ ବିଶେଷ ପ୍ରକାରର ଚିତ୍ର ଆଙ୍କନ୍ତି। ଏହି ଚିତ୍ରକୁ ମଧୁବନୀ ଚିତ୍ର କୁହାଯାଏ। ଆଉ ଏହି ଚିତ୍ରକୁ ଆଙ୍କିବା ପାଇଁ ଖାସ ପ୍ରକାର ରଙ୍ଗ ବ୍ୟବହାର କରାଯାଇଥାଏ। ହଁ, କେଉଁ ପ୍ରକାରର ରଙ୍ଗ ଜେଜେ? ଏହି ରଙ୍ଗ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ଯେପରିକି ନୀଳ, ହଳଦୀ ଏବଂ ଫୁଲ ଗଛର ରଙ୍ଗ ବ୍ୟବହାର କରାଯାଇଥାଏ। ଆଉ ପୁଣି ଏହି ରଙ୍ଗକୁ ବଟା ଯାଇଥିବା ଚାଉଳରେ ଗୋଳାଇ କାନ୍ଥରେ ମଧୁବନୀ ଚିତ୍ର ଅଙ୍କା ଯାଇଥାଏ। ଜେଜେ, ଏହି ଚିତ୍ରରେ ଲୋକମାନେ କି କି ଫୁଲ ଆଙ୍କିଥାନ୍ତି? ବିଟୁ, ସେହି ଲୋକମାନେ ବିଭିନ୍ନ ପ୍ରକାରର ଫୁଲ ଆଙ୍କିଥାନ୍ତି ଏବଂ ଫୁଲ ସହିତ ଗଛ, ପଶୁପକ୍ଷୀ ଏବଂ ଜୀବଜନ୍ତୁଙ୍କ ଚିତ୍ର ମଧ୍ୟ ଆଙ୍କିଥାନ୍ତି। ତୁମେ କେବେ କାନ୍ଥରେ ବା କପଡ଼ା ଉପରେ ଏହିପରି ଚିତ୍ର ଦେଖିଛ କି ଯେଉଁଥିରେ ଫୁଲର ଡିଜାଇନ୍ ଅଙ୍କା ଯାଇଥାଏ? ଜେଜେ, ଏହି ଚିତ୍ର ବହୁତ ସୁନ୍ଦର ଦିଶୁଥିବ ନା, କାରଣ ସେଥିରେ ଏତେ ସୁନ୍ଦର ସୁନ୍ଦର ଫୁଲ ଅଙ୍କା ଯାଇଥାଏ। ହଁ ବିଟୁ, ସତରେ ଏହା ଭାରି ସୁନ୍ଦର ଦିଶେ। କିନ୍ତୁ କିଛି କିଛି ସ୍ଥାନରେ ଏମିତି ବି ହେଇଥାଏ ଯେଉଁଠାରେ ଫୁଲର ଜଙ୍ଗଲ ରହିଥାଏ। ଚିନ୍ତା କଲ, ସେହି ସ୍ଥାନ କେତେ ସୁନ୍ଦର ଦିଶୁଥିବ। ସତରେ ଜେଜେବାପା, ଏମିତି କୋଉ ଜାଗା ଅଛି? ଉତ୍ତରାଖଣ୍ଡର ପାହାଡ଼ଗୁଡ଼ିକ ମଝିରେ ଏକ ଏପରି ସ୍ଥାନ ଅଛି ଯେଉଁଠାରେ ଚାରିଆଡ଼େ କେବଳ ଫୁଲ ଦେଖିବାକୁ ମିଳେ। ଏହାକୁ ଫୁଲର ଉପତ୍ୟକା କୁହାଯାଏ। ଏହି ଉପତ୍ୟକାରେ ସାରା ବର୍ଷରେ ଗୋଟିଏ ସପ୍ତାହ ପାଇଁ ଫୁଲ ଫୁଟିଥାଏ।
ବିଟୁ, ଟିକେ ଚିନ୍ତା କଲ, ଯଦି ତମେ ଏପରି ସ୍ଥାନରେ ପହଞ୍ଚିବ ତେବେ କ'ଣ କରିବ? ଜେଜେ, ମୁଁ ବହୁତ ଫୁଲ ଛିଣ୍ଡେଇ ମୋ ପାଖରେ ରଖିନେବି। ଆରେ ନା ବିଟୁ, ଆମେ ବିନା କାରଣରେ ଫୁଲ ଛିଣ୍ଡେବା ଉଚିତ ନୁହେଁ। ଗଛର ବି ଜୀବନ ଥାଏ, ତେଣୁ ଆମେ କୌଣସି ପ୍ରକାରେ ଗଛର କ୍ଷତି କରିବା ନାହିଁ। ତୁମେ ଏହିପରି କାଠପଟା କୌଣସି ସ୍ଥାନରେ ଲାଗିଥିବାର ଦେଖିଛ କି? ଏହି କାଠପଟା ଲଗାଇବା ପରେ ମଧ୍ୟ ଲୋକେ ଫୁଲ ଛିଣ୍ଡାଇ ନିଅନ୍ତି କି? ତୁମେ କ'ଣ ଭାବୁଛ, ସେମାନେ କାହିଁକି ଏମିତି କରୁଥିବେ? ହଁ ଜେଜେ, ମୁଁ ଏବେ ବୁଝିଲି। ଆମେ କାରଣ ନଥାଇ ଫୁଲ ତୋଳିବା ଅନୁଚିତ। ଆରେ ବିଟୁ, ଏଇ ଦେଖ ଆମ ଫୁଲ ଦୋକାନ ଆସିଗଲା, ଚାଲ ସେଠାକୁ ଯାଇ ଫୁଲ ନବା। ହଁ ହେଲେ ଜେଜେ, ମୁଁ ତ ବ୍ୟାଗ ଆଣିବାକୁ ଭୁଲିଗଲି। ତେବେ ବିଟୁ, ତମକୁ ତ ମାଳ ପିନ୍ଧି ଯିବାକୁ ପଡ଼ିବ। ବିଟୁ ଏବଂ ଜେଜେ ମିଶି ଜୋରରେ ହସିଲେ। ସାରାଂଶ, ଏହି ଭିଡିଓରେ ଆମେ ମଧୁବନୀ ଚିତ୍ରକଳା ଏବଂ ଫୁଲର ଉପତ୍ୟକା ଅର୍ଥାତ୍ ଭ୍ୟାଲି ଅଫ୍ ଫ୍ଲାୱାର୍ସ ବିଷୟରେ ଜାଣିଲେ।